ଏଠି ଗୋଟେ ଝରଣା ଅଛି, ଦେଖୁଛନ୍ତି ବହୁତ ବଢିଆ ଝରଣା ଅଛି। ଆପଣ ଆମେ ଆଜି ଅଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନୃସିଂହନାଥ ମନ୍ଦିର ପାଖରେ ଆମେ ବର୍ତ୍ତମାନ ଅଛୁ। ଆମେ ବର୍ତ୍ତମାନ ନୃସିଂହନାଥ ମନ୍ଦିର ଭିତରକୁ ଆମେ ଯିବା ବୁଲିବା, ଆପଣଙ୍କୁ ମଧ୍ୟ ମୁଁ ଦେଖାଇଦେବି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଅଧିକା ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟିକୁ ମୁଣ୍ଡ ସଜାଇ ଦେଖନ୍ତୁ। ତ ଆମେ ଏଇ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ନୃସିଂହନାଥ ମନ୍ଦିର। ଆମେ ଏଠି ଅଛୁ, ତାପରେ ଆମେ ମନ୍ଦିର ଭିତରକୁ ଯିବା ବୁଲିବା। ଆପଣ ଭିଡ଼ିଓଟିକୁ ପୁରା ଦେଖୁଥାନ୍ତୁ, ଆପଣ ଟୋଟାଲ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ବୁଲି ନେବା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି ଆପଣ, ଏଇଟା ହେଉଛି ପଛରେ ଅତିଥି ଭବନ ଅଛନ୍ତି। ଯେତେବେଳେ ଅତିଥିମାନେ ଆସନ୍ତି, ବାହାରୁ ଗେଷ୍ଟ ଆସନ୍ତି, ଏଠି ଅତିଥି ଭବନ ଅଛି, ଏଠି ଆପଣ ରହିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ନୃସିଂହନାଥ ମନ୍ଦିର ପାଖରେ। ମନ୍ଦିର ପାଖରେ ଆପଣଙ୍କୁ ଗୋଟେ ଅତିଥି ଭବନ ଅଛି। ଯଦି ଆପଣ ଓଡ଼ିଶାରୁ ଆସନ୍ତୁ କିମ୍ବା ବାହାରୁ ଆସନ୍ତୁ, ଦୂର ଜାଗାରୁ ଆସିଛନ୍ତି, ତେବେ ରାତ୍ରିରେ ଆପଣ ଏଠି ରହିପାରିବେ। ଯେଉଁଟା ମନ୍ଦିର ପାଖରେ ଅତିଥି ଭବନ ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ଅତିଥି ଭବନ, ବହୁତ ସ୍ୱଳ୍ପ ମୂଲ୍ୟରେ ଆପଣ ଏଠି ରାତ୍ରିଯାପନ କରିପାରିବେ। ଆରାମରେ ଏଠାରେ ଆପଣ ଦୂର ବାଟରୁ ଆସିଥିଲେ ରହିପାରିବେ। ତ ଏଇଠି ଗୋଟେ ମାନଚିତ୍ର ଅଛି, ଦେଖନ୍ତୁ ଏଇଠି ଗୋଟେ ମାନଚିତ୍ର ଅଛି। ଯେଉଁ ମାନଚିତ୍ରରେ ନୃସିଂହନାଥ ମନ୍ଦିର ବିଷୟରେ ଚିତ୍ର କରାଯାଇଛି, କେଉଁଠାରେ କେଉଁ ମୂର୍ତ୍ତି ଅଛି, ମନ୍ଦିର ଅଛି, କେଉଁ ପଟ ରାସ୍ତା ଅଛି, ଏଠି ଆପଣ ମାନଚିତ୍ର ଗୋଟେ ମିଳିଯିବ। ମାନଚିତ୍ରରୁ ଦେଖିକିନି ଆପଣ କିଛି ମଧ୍ୟ ଜାଣିପାରିବେ ଏଠି ମାନଚିତ୍ର କରାଯାଇଛି। ତ ଆପଣ ଯେତେବେଳେ ମନ୍ଦିର ପାଖରେ ହୋଇଯିବେ, ଆମେ ବର୍ତ୍ତମାନ ମନ୍ଦିର ପାଖରେ ଅଛୁ, ଏଇଠୁ ମନ୍ଦିର ମାତ୍ର 100 ମିଟର ଦୂର। ମନ୍ଦିର ପାଖାପାଖି ହୋଇଗଲେ ଆପଣ ମନ୍ଦିରକୁ ଗଲାବେଳେ ଏଇଠି ରାସ୍ତା କଡ଼ରେ ଆପଣଙ୍କୁ ବାଁ ପଟରେ ପଡ଼ିବ ସବୁ ମୂର୍ତ୍ତି, ଯେଉଁଟାକି ପୌରାଣିକ ଯୁଗର ମୂର୍ତ୍ତି ସବୁ କରାଯାଇଛି, ମହାଭାରତ ଯୁଗର, ଯେମିତିକି ଅର୍ଜୁନ, ଶ୍ରୀକୃଷ୍ଣ, ଧୃତରାଷ୍ଟ୍ର, ଏ ବହୁତ ପ୍ରକାର ଏମିତି ମୂର୍ତ୍ତି ସବୁ କରାଯାଇଛି, ଆପଣ ଏଠି ଦେଖିପାରିବେ। ଏଇ ମୂର୍ତ୍ତି ଗୁଡ଼ାକ ସବୁ ସିମେଣ୍ଟର ମୂର୍ତ୍ତି କରାଯାଇଛି, ଆ ଭିତରକୁ ଆପଣଙ୍କୁ ଛାଡ଼ିବେ ନାହିଁ, କିନ୍ତୁ ଆପଣ ରାସ୍ତା କଡ଼ରେ ଆପଣ ଦେଖିପାରିବେ ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି କରାଯାଇଛି, ଯେଉଁଟା ଆକର୍ଷଣୀୟ ମୂର୍ତ୍ତି ହୋଇଛି, ଆପଣ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ତ ଏଇଠି ଆପଣ ଦେଖୁଛନ୍ତି ଯେମିତି ଅଭିମନ୍ୟୁ ବଦ୍ଧ ଏଠାରେ ଆପଣ କ୍ଲିଅର୍ ଦେଖିପାରୁଥିବେ ହେଇଛି ମୂର୍ତ୍ତି, ଯେଉଁଟା ବଢ଼ିଆ କାରୁକାର୍ଯ୍ୟ ହୋଇଛି, ଆପଣ ଦେଖିପାରିବେ, ଗୋଟେ ବଢ଼ିଆ ଲାଗିବ ମନକୁ। ଆପଣ ଯଦି ଆସୁଛନ୍ତି ଜାଗା, ତେବେ ନିଶ୍ଚିନ୍ତ ଭାବରେ ଏ ମୂର୍ତ୍ତି ଗୁଡ଼ାକ ବି ଦେଖିପାରିବେ। ଗୋଟା ରାସ୍ତା କଡ଼ରେ ସବୁ କରାଯାଇଛି, ଏଇ ଗୋଟେ ପାର୍କ ଟାଇପ୍ର କରାଯାଇଛି ବାଁ ପଟରେ, ଏଇଠି ସବୁ ମୂର୍ତ୍ତି କରାଯାଇଛି ପୌରାଣିକ ଯୁଗର। ଆପଣ ସବୁ ମୂର୍ତ୍ତିକି ଆପଣ ଏଠୁ ଧୀରେ ଧୀରେ ଦେଖିକିନି ମନ୍ଦିର ଆଡ଼କୁ ଯିବେ। ତ ଏଠି ଦେଖୁଛନ୍ତି ଭୀଷ୍ମ ପିତାମହ ବର୍ତ୍ତମାନ ଯେଉଁ ସରସଜ୍ୟା ହୋଇଥିଲେ, ସେ ବର୍ତ୍ତମାନ ତାଙ୍କ ମୂର୍ତ୍ତି ମଧ୍ୟ କରାଯାଇଛି, ସେପଟେ ଧୃତରାଷ୍ଟ୍ରଙ୍କର ମୂର୍ତ୍ତି କରାଯାଇଛି, ସବୁ ପ୍ରକାର ମୂର୍ତ୍ତି ଏଠି କରାଯାଇଛି, ଆପଣ ଦେଖିପାରିବେ, ଯେଉଁଟାକି ହେଉଛି ପୌରାଣିକ ଯୁଗର। ଯେହେତୁ ମନ୍ଦିରର କିଛି ମହାତ୍ମ୍ୟ ଅଛି, ପୌରାଣିକ ଯୁଗର କିଛି କଥାବସ୍ତୁ ଏଠାରେ ଅଛି, ତେଣୁକରି ସେହି ହିସାବରେ ଏସବୁ ଚିତ୍ର ମଧ୍ୟ କରାଯାଇଛି, ପୌରାଣିକ ଯୁଗର ଏସବୁ ଚିତ୍ର କରାଯାଇଅଛି। ଏସବୁ ଆପଣ ମୂର୍ତ୍ତି ଦେଖି ଦେଖିକିନି ଆପଣ ଏଥରକ ମନ୍ଦିର ଆଡ଼କୁ ଯିବେ। ଯେମିତି ଏ ରାସ୍ତା କଡ଼ରେ ଆପଣ ଏ ମୂର୍ତ୍ତି ଦେଖିବାକୁ ମିଳିବ, ତ ଆପଣ ଏହାକୁ ସବୁ ଦେଖିଲା ପରେ ଆପଣ ଧୀରେ ଧୀରେ ମନ୍ଦିର ଆଡ଼କୁ ଯିବେ। ଆମେ ବର୍ତ୍ତମାନ ମନ୍ଦିର ଆଡ଼କୁ ଯାଉଛୁ, ଏଇଠୁ ମନ୍ଦିର ମାତ୍ର 100 ମିଟର ଦୂର। 100 ମିଟର ଦୂର ଯେହେତୁ ଆପଣ ଏଠୁ ଗାଡ଼ି ସେପଟକୁ ପାଖରୁ ପୁରା ନିକଟକୁ ଛାଡ଼ୁନାହାନ୍ତି, 100 ମିଟର ଦୂରରୁ ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ। ଏଠୁ ଗାଡ଼ି ରଖି ଆପଣ ଆରାମରେ ଚାଲି ଚାଲିକିନି ଏଠାରୁ ଯାଇପାରିବେ। ତ ଆପଣଙ୍କୁ ଦେଖାଯାଉଥିବ ଯେଉଁ ମନ୍ଦିର ଗୋଟେ ଗେଟ୍ ଦେଖାଯାଉଛି, ସେଇଠି ହେଉଛି ମନ୍ଦିର, ଆମେ ବର୍ତ୍ତମାନ ଚାଲି ଚାଲିକିନି ସେଆଡ଼କୁ ଯାଉଛେ। ତ ଚାଲନ୍ତୁ ମନ୍ଦିର ଆଡ଼କୁ ଯିବା। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ମନ୍ଦିରର ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲେ। ଏଇ ହେଉଛି ମନ୍ଦିରର ମୁଖ୍ୟ ଗେଟ୍, ମୁଖ୍ୟ ଗେଟ୍ ଭିତରେ ହେଉଛି ମନ୍ଦିର। ଆପଣ ଏହା ଭିତରେ ଦେଇକିନି ଆପଣ ମନ୍ଦିର ଭିତରକୁ ଯିବେ। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛେ, ତେଣୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ, ପୁରା ଫୁଲ୍ ଦେଖୁଥାନ୍ତୁ, ଆପଣ ଜାଣିପାରିବେ ଟିକନିକ୍ ବିଷୟରେ ଆପଣ ଜାଣିପାରିବେ। ଏହା ଭିତରେ ଇଏ ଗୋଟେ ବଡ଼ ପ୍ଲେସ୍ କରାଯାଇଛି, ଏଠି ମନ୍ଦିର ଜଷ୍ଟ ଆଗକୁ ରହୁଛି, ଏଠି ଗୋଟେ ପ୍ଲେସ୍ କରାଯାଇଛି। ଏଠି ଆପଣ ଅଫିସର କାର୍ଯ୍ୟକାରୀ ଅଫିସର ସବୁ ଘର ହରିକା କରାଯାଇଛି, ଯେମିତି ଅଫିସ କରାଯାଇଛି ଏଠି ସବୁ ମନ୍ଦିରର। ତ ଆପଣ ଏହାର ଭିତର ଦେଇକିନି ଆହୁରି ଆଗକୁ ଗଲାପରେ ଆର ଯାଇ ମନ୍ଦିର ପଡ଼ିବ। ତ ଆମେ ବର୍ତ୍ତମାନ ସେଆଡ଼କୁ ଯାଉଛେ ମନ୍ଦିର ଆଡ଼କୁ। ତ ଆଗକୁ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ପୁରା ଶେଷକୁ, ଏଇ ଯେଉଁ ଜାଗା ଆମେ ବର୍ତ୍ତମାନ ବୁଲୁଛେ, ଏହା ଶେଷକୁ ଆସିଲା ପରେ ଏଇଠି ଦେଖନ୍ତୁ ମୁଖ୍ୟ ମନ୍ଦିରକୁ ରାସ୍ତା ଏଇଠି ଲେଖାହେଇଛି, ଆପଣ ଏଇ କାନ୍ଥରେ ଲେଖାହେଇଛି, ଦେଖନ୍ତୁ ମୁଖ୍ୟ ମନ୍ଦିରକୁ ରାସ୍ତା। ଆପଣ ଏଇପଟ ଦେଇକିନି ମୁଖ୍ୟ ମନ୍ଦିରକୁ ଯିବେ, ମାନେ ପଛପଟରେ ଆଉ ଗୋଟେ ରାସ୍ତା ଅଛି, ଏହା ଭିତରେ ଦେଇକିନି ଆଉ ଗୋଟେ ରାସ୍ତା ଅଛି, ପଛପଟ ଦେଇକିନି ଆପଣ ମଧ୍ୟ ଆସିପାରିବେ। ପଛପଟରେ ଦେଖନ୍ତୁ ଲୋକମାନେ ସବୁ ଆସୁଛନ୍ତି, କିନ୍ତୁ ଆପଣ ଏହା ଭିତରେ ଦେଇକିନି ମଧ୍ୟ ଆସିପାରିବେ। ଏ ପାହାଚରୁ ଆଉ ଗୋଟେ ଆଗକୁ ସିଧା ପାହାଚ ଅଛି, ସେ ସିଧା ପାହାଚକୁ ଆପଣ ମନ୍ଦିର,
ଦେଖନ୍ତୁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠୁ ଆପଣ ସିଧା ସେ ଯେଉଁ ପାହାଚ ଦେଖାଯାଉଛି ଏ ପାହାଚ ଦେଇଗଲେ ମନ୍ଦିର, କିନ୍ତୁ ଆମେ ମନ୍ଦିର ଭିତରୁ ନ ଯାଇକିନି ଆଗେ ଯିବା ଆପଣ ଆମେ ପାହାଡ଼ ଉପରକୁ ଯିବା। ପାହାଡ଼ ଉପରେ ଯେଉଁଠାରେ ପାଣ୍ଡବ ଅଛନ୍ତି, ପଞ୍ଚୁପାଣ୍ଡବ ଅଛନ୍ତି, ପଞ୍ଚୁପାଣ୍ଡବ ପାଖକୁ ଯିବା, ତାପରେ ଆସିବା ଶେଷ ଆଡ଼କୁ ମନ୍ଦିରକୁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବାନି, କିନ୍ତୁ ଏ କଡ଼ରେ ଗୋଟେ ରାସ୍ତା ଅଛି, ଦେଖନ୍ତୁ ଏ କଡ଼ରେ ଗୋଟେ ରାସ୍ତା ଅଛି, ଆଉ ଏ କଡ଼ରେ ଝରଣା ଯାଇଛି, ଏଠି ଲୋକମାନେ ବି ଗାଧାନ୍ତି, ଆପଣ ଯଦି ଚାହିଁବେ ଏଠି ମଧ୍ୟ ଗାଧେଇ ପାରିବେ, ଲୋକ ସବୁ ଏଠାରେ ଗାଧୋଉଛନ୍ତି। ଏ କଡ଼ ରାସ୍ତା ଦେଖିକି ଆମେ ବର୍ତ୍ତମାନ ଯିବା ପାହାଡ଼ ଉପରକୁ, ପାହାଡ଼ ଉପରେ ଯେଉଁଠାରେ ପଞ୍ଚୁପାଣ୍ଡବ ଅଛନ୍ତି ସେ ପଞ୍ଚୁପାଣ୍ଡବ ମୂର୍ତ୍ତି ପାଖକୁ ଯିବା, ତାପରେ ଆମେ ଆସିବା ମନ୍ଦିର ଭିତରକୁ। ତ ଚାଲନ୍ତୁ ପଞ୍ଚୁପାଣ୍ଡବ ମୂର୍ତ୍ତି ଆଡ଼କୁ ଯିବା। ଦେଖୁଛନ୍ତି ଆପଣ ଏ କଡ଼ରେ ତ ଝରଣା ଅଛି, ଆପଣ ଦେଖିପାରୁଥିବେ ଏଠାରେ ପାଣି ଅଛି, ଏଇଟା ଆପଣ ଗାଧୁଆପାଧା କରିପାରିବେ। ଯଦି ଆପଣ ଦୂରରୁ ଆସିଥିବେ ତ ଏଇଠି ଗାଧୋଇକି ଆରାମସେ ଆପଣ ଏଠି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ଏ କରରେ ଯେଉଁ ଝରଣା ଅଛି, ଝରଣାରେ ବହୁତ ଲୋକ ଏଠି ଗାଧୁଆପଦା କରନ୍ତି, ଫଟୋ ମଧ୍ୟ ଉଠାନ୍ତି, ଆପଣ ଦେଖିପାରୁଥିବେ ଏଠି ଝରଣା ଅଛି। ଏହା କରେ ଆମେ ଏ ପାହାଚ ଯେଉଁ ଅଛି, ପାହାଚ ଦେଇକିନି ଆମେ ଉପରକୁ ଯିବା। ଉପରକୁ ଗଲାପରେ ଏ ଝରଣା କୂଳେ କୂଳେ ଆମେ ଉପରକୁ ଯିବା, ଯେଉଁଟାକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ଅଛି, ବଢ଼ିଆ ଦେଖିବା ପାଇଁ ଆପଣଙ୍କୁ ମସ୍ତ ଲାଗିବ, କାରଣ ଝରଣା କୂଳେ କୂଳେ ଆମେ ଦେଇକିନି ଯିବା। ଏଠାରେ ଝରଣା ବହୁତ ଜାଗାରେ ବହୁଛି, ଯେମିତି ଏଠାରେ ଦେଖୁଛନ୍ତି ଆପଣ ଝରଣା ଅଛି, ସେମିତି ବହୁତ ଜାଗା ଝରଣା, ବଡ଼ ଆକାରରେ ଝରଣା ଅଛି, ମାନେ ଜୋରେ ପାଣି ଝରୁଥିବ ପୁରା ଉପରୁ, ଆପଣ ଦେଖିପାରିବେ ବଢ଼ିଆ ଝରଣା। ତ ଚାଲନ୍ତୁ ଧୀରେ ଧୀରେ ଆମେ ଏ ଯେଉଁ ପାହାଚ ଅଛି, ଯେ ପାହାଚ ସଂଖ୍ୟା ମିନିମମ୍ ଆପଣଙ୍କ ଏଠି 400 ଘଣ୍ଟା ଆପଣଙ୍କୁ ପାହାଚ ଅଛି, ଏ ପାହାଚ ଦେଇକିନି ଆମେ ଉପରକୁ ବର୍ତ୍ତମାନ ଯିବା। ତ ଚାଲନ୍ତୁ ଉପରକୁ ଗଲାପରେ ଆହୁରି ବଢ଼ିଆ ଆପଣଙ୍କୁ ସେ ମିଳିଯିବ, ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଆପଣ ଉପରେ ଯାଇକି ଉପଭୋଗ କରିପାରିବେ। ତ ଚାଲନ୍ତୁ ଧୀରେ ଧୀରେ ଆମେ ଉପରକୁ ଯିବା। ଏଠି ଗୋଟେ ଝରଣା ଅଛି, ଦେଖୁଛନ୍ତି ଏଟା ବହୁତ ବଢ଼ିଆ ଝରଣା ଅଛି। ଆପଣ ଯଦି ଏ ଜାଗାକୁ ଆସିବେ ନିଶ୍ଚିତ ଆପଣଙ୍କର ପଇସା ମଧ୍ୟ ଉଠିଯିବ, କାରଣ ଏଠି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଅଛି। ଆପଣ ଯଦି ଆସିବେ ନିଶ୍ଚିତ ଭାବରେ ଏଟାକୁ ଉପଭୋଗ କରିପାରିବେ। ଯଦି ଆସିନାହାନ୍ତି ତେବେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆପଣଙ୍କର ପଡ଼ିଯିବ ଏଟା ନୃସିଂହନାଥ ମନ୍ଦିର, ଆପଣ ଏଠାକୁ ଆସନ୍ତୁ ବୁଲିକି ଯିବେ। ଆ ଉପରେ ଆପଣଙ୍କୁ ମିଳିଯିବ ପଞ୍ଚୁପାଣ୍ଡବ ଅଛନ୍ତି, ସେଠି ଆପଣ ଦେଖିପାରିବେ। ଆ ଉପରେ ବହୁତ ଗୋଟେ ପାହାଚ ଅଛି, ଚଢ଼ିବାକୁ ପଡ଼ିବ, ଚଢ଼ିଲା ପରେ ଆପଣ ସେଠି ମଧ୍ୟ ଯାଇକି ଦେଖିପାରିବେ। ନିଶ୍ଚିତ ଭାବରେ ଆସନ୍ତୁ ଏବଂ ବୁଲନ୍ତୁ, ଏନ୍ଜୟ କରନ୍ତୁ, ଏବଂ ଭିଡ଼ିଓ ତଳେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଆପଣଙ୍କ ଭିଡ଼ିଓଟି କିପରି ଲାଗିଲା। ତ କିଛି ପାହାଚ ଚଢ଼ିଲା ପରେ ଆପଣଙ୍କୁ ଏଇ ଯେଉଁ ଝରଣାଟି ଆପଣଙ୍କୁ ମିଳିଯିବ ସେଇ ପାହାଡ଼ରେ, ଆପଣ ଏଇ ଝରଣାରେ ଦେଖିବେ ବହୁତ ବଢ଼ିଆ ଝରଣା ଅଛି। ଆପଣ ନିଶ୍ଚିନ୍ତ ଭାବରେ ଏ ଝରଣାଟିକୁ ଦେଖିବାକୁ ପାଇବେ ଏଠାରେ, ଯେଉଁଟାକି ଉପରୁ ପୁରା ଝରୁଛି, ଉପରୁ ପାଣି ଆସୁଛି, ଏ ଝରଣାଟି ବହୁତ ବଢ଼ିଆ ମସ୍ତ ଲାଗୁଛି ଦେଖିବା ପାଇଁ। ତ ଆମେ ବର୍ତ୍ତମାନ ଏ ଝରଣା ଦେଖିଲେ, ତ ଆମେ ବର୍ତ୍ତମାନ ଧୀରେ ଧୀରେ ୟା ଉପରକୁ, ଆହୁରି ଉପରକୁ ଯିବା, ଯେଉଁଠି ଅଛନ୍ତି ପଞ୍ଚୁପାଣ୍ଡବ ଅଛନ୍ତି, ପଞ୍ଚୁପାଣ୍ଡବ ମୂର୍ତ୍ତି ଅଛି, ଆମେ ସେଠିକି ଯିବା। ଆ ଉପରକୁ ପୁରା ଆହୁରି ପାହାଚ ଆପଣଙ୍କୁ ଆହୁରି ପାହାଚ ଚଢ଼ିବାକୁ ପଡ଼ିବ। ଇଏ ହେଉଛି ମଝିରେ, ମାନେ ଅଧାରେ ଅଛି ଏ ଝରଣାଟି, ବର୍ତ୍ତମାନ ଆହୁରି ପାହାଚ ଆମକୁ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଆହୁରି ଉପରକୁ ଯିବା, ଦେଖିବା ସେଠାରେ ଆଉ ଆପଣଙ୍କୁ ପଞ୍ଚୁପାଣ୍ଡବ ଦେଖନ୍ତୁ ବର୍ତ୍ତମାନ ପାଖାପାଖି ମଧ୍ୟ ହେଇଗଲାଣି ଆସିକିନି। ଆପଣଙ୍କ ଉପରେ କିଛି ଗୋଟେ ଘର ମିଳୁଥିବ ଦେଖିବା ପାଇଁ, ଦେଖାଉଥିବ ଆପଣଙ୍କୁ ଏଇ ଯେଉଁ ଘର ଦେଖାଉଛି ସବୁ, ଏଠି ଇଏ ହେଉଛି ପୁରା ଉପର। ୟା ପାଖକୁ ଆହୁରି ଗୋଟେ ଜାଗା ଅଛି, କରୁକୁ ଅଛି, ଯେଉଁଟାକି ପଞ୍ଚୁପାଣ୍ଡବ ଅଛନ୍ତି, ସେଠାରେ ଯଜ୍ଞ ମଧ୍ୟ ହୁଏ, ଗୋଟେ ଯଜ୍ଞ ସ୍ଥଳୀ କରାଯାଇଛି। ଆମେ ବର୍ତ୍ତମାନ ସେଇଠିକି ଯିବା, ଚାଲନ୍ତୁ ଧୀରେ ଧୀରେ ପାଚ ଦେଇକିନି ଉପରକୁ ଯିବା ଆହୁରି। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଛେ ଯେଉଁଟା ହେଉଛି ପଞ୍ଚୁପାଣ୍ଡବ ଯେଉଁ ଜାଗାରେ ଅଛନ୍ତି ସେଇପଟ ପାହାଡ଼ ଉପରକୁ ଆମେ ଆସିଛେ। ସେ ଜାଗାରେ ଆମେ ବର୍ତ୍ତମାନ ଶେଷ ପାହାଚ ପୁରା ଚଢ଼ିକିନି ପୁରା ଶେଷ ଜାଗାରେ ଅଛୁ। ଏଇଠୁ ଆମେ ତଳକୁ ଟିକେ ଗଢ଼ିବାକୁ ପଡ଼ିବ, ଆଉ ଟିକେ ତଳକୁ ଗଢ଼ିଲା ପରେ ଏଇପଟ ଦେଇ ରାସ୍ତା ଅଛି ତଳକୁ, ଆପଣ ଏଇ ଖାଲ ଢିପ ରାସ୍ତାରେ ଆପଣ ତଳକୁ ଗଢ଼ିବେ। ତଳକୁ ଗଢ଼ିଲା ପରେ ଗୋଟେ ଝରଣା ଅଛି, ମାନେ ଯେଉଁ ଝରଣାଟା ଆମେ ତଳେ ଦେଖିଲେ ସେଇଟା ଏଇ ପାହାଡ଼ ଉପରେ ଝରଣା ଅଛି। ସେ ଝରଣାଟା ଯେଉଁଠି ଧର ବାହାରିଛି ସେ ଜାଗାରୁ ଆମେ ବର୍ତ୍ତମାନ ପହଞ୍ଚିବା। ସେଇ ଜାଗାରେ ଅଛନ୍ତି ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି ଅଛି, ମାନେ ପଥର ମୂର୍ତ୍ତି ଅଛି ପାହାଡ଼ କାନ୍ଥରେ। ତ ଆମେ ଯାଇକି ସେଇ ବର୍ତ୍ତମାନ ଝରଣା କୂଳକୁ ପୁରା କୂଳକୁ ଯିବା, କୂଳକୁ ଗଲା ପରେ ସେଇଠୁ ଆମେ ଦେଖିବା। ତ ଆଗରେ ଦେଖିପାରୁଥିବେ ଆପଣ ଗୋଟେ ଯଜ୍ଞ ଯେଉଁଠାରେ ହୁଏ, ଯେଉଁ ସେ ଗୋଟେ ଯଜ୍ଞ କୁଣ୍ଡ ଭଳିଆ କରାଯାଇଛି, ଏଠାରେ ଯଜ୍ଞ କରାଯାଏ। କେବେ ଯଜ୍ଞ କରାଯାଏ ମୁଁ ଏତେଟା ଜାଣିନି, କିନ୍ତୁ ଏଠାରେ ଗୋଟେ ଯଜ୍ଞସ୍ଥଳୀ ଅଛି ଯେଉଁଠାରେ ଯଜ୍ଞ କରାଯାଏ। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ପୁରା ତଳେ
ମାନେ ପୁରା ଉପର ପାହାଡ଼ ପାଖରେ ଆସି ପହଞ୍ଚିଛେ। ଏଠି ଅଛନ୍ତି ଆମର ପଞ୍ଚୁପାଣ୍ଡବ ମୂର୍ତ୍ତି ଅଛି। ପଞ୍ଚୁପାଣ୍ଡବ ମୂର୍ତ୍ତି ମୁଁ ଆପଣଙ୍କୁ ଦେଖାଇ ଦେଉଛି ମଧ୍ୟ। ତ ଫ୍ରେଣ୍ଡସ୍, ଆମେ ଆସି ବର୍ତ୍ତମାନ ପହଞ୍ଚିଗଲେ ସେ ପାହାଡ଼ର ସେଇ ଉପରେ ଆସି ପହଞ୍ଚିଗଲେ ଯେଉଁଠାରେ ଝରଣା ଯାଇଛି, ତା କରରେ କିନି ପଞ୍ଚୁପାଣ୍ଡବ ମୂର୍ତ୍ତି ଅଛି। ତ ଆପଣ ଦେଖୁଥିବେ ଏଇ କାନ୍ଥରେ ଖୋଳା ହେଇକିନି ପଞ୍ଚୁପାଣ୍ଡବଙ୍କର ମୂର୍ତ୍ତି କରାଯାଇଛି। ପାଞ୍ଚଟା ମୂର୍ତ୍ତି ଏଠି ଆପଣ କାନ୍ଥରେ ଅଛି ଦେଖୁଥିବେ। ଏଠାରେ ମଧ୍ୟ ପୂଜା କରାହେଉଛି ପାଞ୍ଚଟା ମୂର୍ତ୍ତିକୁ ଆପଣ ଦେଖିପାରୁଥିବେ। ତ ଝରଣା ଦେଖନ୍ତୁ, ଏଇଠି ଝରଣା ମଧ୍ୟ ଏଇ ଜାଗାରୁ ଝରଣା ଆସିଛି, ଉପରୁ ଝରଣା ଆସିଛି। ତ ଏଇପଟ ଦେଇକିନି ଝରଣା ଯାଇଛି ଆଉ ଏଇ କାନ୍ଥରେ ମଧ୍ୟ ମୂର୍ତ୍ତି କରାଯାଇଛି ଦେଖୁଥିବେ। ପଞ୍ଚୁପାଣ୍ଡବ ମୂର୍ତ୍ତି ମଧ୍ୟ ଏଠି ପାଞ୍ଚଟା ମୂର୍ତ୍ତି ଏଠି କରାଯାଇଛି, ଆପଣ ଦେଖିପାରିବେ। ଯେତେବେଳେ ଆପଣ ପୁରା ଉପରକୁ ଆସିବେ, ପୁରା ଉପରକୁ ଆସିଲା ପରେ ଏସବୁ ଜିନିଷ ଆପଣ ଦେଖିପାରିବେ, ଉପରେ ମୂର୍ତ୍ତି ଦେଖିପାରିବେ। ଉପରେ ଆହୁରି ଗୋଟେ ମୂର୍ତ୍ତି ଅଛି ଦେଖନ୍ତୁ, ଏଠି ଆହୁରି ଗୋଟେ ମୂର୍ତ୍ତି ଅଛି ଯେଉଁଟାକି ଗୋଟେ କି ମୂର୍ତ୍ତି ଅଛି ସେଥିରେ କ୍ଲିଅର ଜଣାପଡ଼ୁନି। ଉପରେ ମଧ୍ୟ ଆହୁରି ଗୋଟେ ମୂର୍ତ୍ତି ଅଛି। ତ ଏଠି ଅଛନ୍ତି ଚାରି ଜଣ, ଉପରେ ଆଉ ଜଣେ ଅଛନ୍ତି ପାଞ୍ଚ ଜଣ, ଏଠି ପାଞ୍ଚଟା ମୂର୍ତ୍ତି ଆପଣ ଏଠୁ ଦେଖିପାରିବେ। ତ ପୁରା ଝରଣା ଯାଇଛି କଡ଼ରେ, ମାନେ ଝରଣା ନିକଟରେ ମୂର୍ତ୍ତି ଗୁଡ଼ିକ ଅଛି ଆଉ ଦେଖିବା ପାଇଁ ବହୁତ ବଢ଼ିଆ। ଉପର ପୁରା ପାହାଡ଼ ଉପରେ ଆଉ ସକାଳର ଦୃଶ୍ୟ ବହୁତ ବଢ଼ିଆ ଏଠାରେ, କାରଣ ଯେତେବେଳେ କୁହୁଡ଼ି ପୁରା ଛାଇକିନି ରହିଥିବ ପୁରା ଜଙ୍ଗଲ ଭିତରେ ମଝିରେ ଏବଂ କୁହୁଡ଼ି ପୁରା ଲାଗି ରହିଥିବ, ବର୍ତ୍ତମାନ ବହୁତ ବଢ଼ିଆ ସିନେରୀ ଭଳିଆ ଆପଣ ଦେଖିପାରିବେ। ବହୁତ ବଢ଼ିଆ ଜାଗା, ଏଠାକୁ ଆପଣ ନିଶ୍ଚିନ୍ତ ଭାବରେ ଆସିଲେ ନିଶ୍ଚିନ୍ତ ଏନ୍ଜୟ କରିପାରିବେ। ତ ଆପଣଙ୍କୁ ମୁଁ ଉପରୁ ଟିକେ ବୁଲେଇକିନି ଦେଖାଉଛି, ଆପଣ ଦେଖୁଥିବେ ଉପର କେଉଁଭଳି ଦେଖାଯାଉଛି। ଇଏ ଆମେ ବର୍ତ୍ତମାନ ତଳେ ଅଛୁ, ଯେଉଁ ଜାଗାରେ ଟିକେ ଝରଣା ଯାଇଛି ସେଇକିନି ଅଛୁ। ଇଏ ଆଉ ଉପରେ ସବୁ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ ଉପର କେଉଁଭଳି ଦେଖାଯାଉଛି। ଆଉ ଏଠାରେ ଝରଣା ଅଛି ଆଉ ଏଠାରେ ପଞ୍ଚୁପାଣ୍ଡବ ମୂର୍ତ୍ତି ଆପଣ ଦେଖିପାରିବେ। ତ ଏବେ ଆମେ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଗଲା ପରେ ମନ୍ଦିର ପାଖରେ ଆହୁରି ଗୋଟେ ପାହାଚ ଅଛି, ଆହୁରି ଗୋଟେ ପାହାଚ ଅଛି। ସେ ପାହାଚ ଉପରେ ଅଛନ୍ତି ଆମର ମାତା କାଳୀ ଅଛନ୍ତି ଆଉ ତାରିଣୀ ଠାକୁରାଣୀ ଅଛନ୍ତି ପୁରା ଉପରେ ମନ୍ଦିର କରରେ କିନି। ଆମେ ବର୍ତ୍ତମାନ ସେଠାକୁ ଯିବା। ତ ଚାଲନ୍ତୁ ମନ୍ଦିର କର ଦେଇକିନି ଆଉ ଗୋଟେ ଯେଉଁ ପାହାଚ ଅଛି ସେଠାରେ ମିନିମମ୍ 200 ପାହାଚ ଅଛି, ସେ 200 ପାହାଚ ଦେଇକିନି ଆମେ ସେଠାରକୁ ଯିବା। ସେଠାରୁ ଯାଇକିନି ଆହୁରି କିଛି ମଧ୍ୟ ଦେଖିବା। ତ ଆମେ ଆସି ଉପର ମନ୍ଦିର ପାଖାପାଖି ଆମେ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ। ବର୍ତ୍ତମାନ ମଝିରେ ଅଛୁ, ଏଇଠୁ ଅଳ୍ପ ବାଟ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ, ଉପରେ ମନ୍ଦିର ଅଛି। ତ ଏଠାରେ ପ୍ରବଳ ମାତ୍ରାରେ ମାଙ୍କଡ଼ ଅଛନ୍ତି, ଆପଣ ହୁସିଆରି ରହିଥିବେ, ଆପଣ ଜିନିଷ ହାତରୁ ଛଡ଼ାଇ ନେଇଯାଇପାରନ୍ତି ମାଙ୍କଡ଼ମାନେ। ତେଣୁ ଆପଣ ଯେତେବେଳେ ଏଠାରୁ ଆସିବେ ଏଠି ବହୁତ ମାତ୍ରାରେ ମାଙ୍କଡ଼ ଅଛନ୍ତି, ତେଣୁ ଆପଣ ହୁସିଆରି ଥିବେ ସବୁବେଳ ପାଇଁ ମାଙ୍କଡ଼ ଏଠି ଆପଣ ହାତରୁ ଜିନିଷ ଛଡ଼ାଇ ନେଇଯାଇପାରନ୍ତି। ତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ମନ୍ଦିର ଉପରେ। ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତର ପୁରା ଉପରେ, ଯେଉଁ ଉପରେ ମୂର୍ତ୍ତି ହୋଇଛି ମାଆଙ୍କ ମୂର୍ତ୍ତି, ମାଆ କାଳୀଙ୍କ ମୂର୍ତ୍ତି ଏଠାରେ ସ୍ଥାପନ କରାଯାଇଛି। ଆମେ ବର୍ତ୍ତମାନ ପୁରା ଉପରେ ଆସିକିନି ବର୍ତ୍ତମାନ ପହଞ୍ଚିଯାଇଛି ଆଉ ଉପରୁ ବର୍ତ୍ତମାନ କେମିତି ଦେଖାଯାଉଛି ପାହାଡ଼ ମୁଁ ଆପଣଙ୍କୁ ଟିକେ ବୁଲେଇକିନି ମଧ୍ୟ ଦେଖାଇ ଦେଉଛି। ଏଠି ଆଉ ଗୋଟେ ମନ୍ଦିର ଅଛି। ତ ଏଇଠୁ ଆପଣଙ୍କୁ ପାହାଡ଼ କିଭଳି ଭାବରେ ଦେଖାଯାଉଛି ମୁଁ ଆପଣଙ୍କୁ ଟିକେ ଦେଖାଇଦେଉଛି, ଆପଣ ଟିକେ ଦେଖନ୍ତୁ ପାହାଡ଼ କିଭଳି ଭାବରେ ଦେଖାଯାଉଛି ଏଠୁ। ନିଶ୍ଚିନ୍ତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠାରେ ବହୁତ ବଢ଼ିଆ ଦେଖିବା ପାଇଁ, ଆଉ ବେଶୀ କରି ଯେତେବେଳେ ଶୀତଦିନ ସକାଳେ ଆପଣ ଯେତେବେଳେ ଆସିବେ ପୁରା ଉପରକୁ, ଯେତେବେଳେ ଆପଣଙ୍କୁ ଆସିବେ ଆପଣଙ୍କୁ ନିଶ୍ଚିନ୍ତ ଏଠାରେ ବହୁତ ବଢ଼ିଆ ଲାଗିବ, ଆନନ୍ଦ ଗୋଟେ ଲାଗିବ ସ୍ୱତନ୍ତ୍ର ଅଲଗା ପ୍ରକାର। ଏଠାରେ ହନୁମାନଙ୍କ ମନ୍ଦିର ଗୋଟେ ମନ୍ଦିର ଅଛି ଆଉ ଗୋଟେ ହେଉଛି କାଳୀ ମାଆଙ୍କ ମନ୍ଦିର, ଦୁଇଟି ଏଠାରେ ମୂର୍ତ୍ତି କରାଯାଇଛି ଆପଣ ଦେଖିପାରୁଥିବେ। ଗୋଟେ ହେଉଛି ହନୁମାନ, ଗୋଟେ ହେଉଛି କାଳୀ, ଦୁଇଟା ମୂର୍ତ୍ତି ଏଠାରେ କରାଯାଇଛି। ତ ଫ୍ରେଣ୍ଡସ୍, ଆପଣ ସବୁ ଦେଖିଲେ, ଇଏ ହେଉଛି ବାବା ନୃସିଂହନାଥଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଗୋଟେ କଥା କହିବି, ଏଠି ଆପଣଙ୍କୁ କ୍ୟାମେରାର ଆଲାଉ ନାହିଁ, ଏଠାରେ ଆପଣ ଭିଡ଼ିଓ ସୁଟିଂ କରିପାରିବେ ନାହିଁ, ମାନେ ମନ୍ଦିର ଭିତରର କୌଣସି ଜିନିଷ ଆପଣ ଏଠାରେ ସୁଟିଂ କରିବେ ନାହିଁ, ସେଠାରେ ମନା କରାଯାଇଛି, ଲେଖାଯାଇଛି। ତେଣୁ ଆପଣମାନଙ୍କୁ ମୁଁ କିଛି ଫଟୋ ଦେଖାଇ ଦେଉଛି ମନ୍ଦିରର। ଆଉ ଏଠାରେ ଶିବ ମୂର୍ତ୍ତି ଅଛନ୍ତି ବାବା ନୃସିଂହନାଥ, ଆଉ ଏଠାରେ ବହୁତ ମାତ୍ରାରେ ଶ୍ରାବଣ ମାସରେ ଶିବ ଭକ୍ତମାନେ ଏଠାରୁ ବହୁତ ମାତ୍ରାରେ ଆସିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ବାବା ନୃସିଂହନାଥ ମନ୍ଦିର ଭିତର ବାହାର ଝରଣା ପାହାଡ଼ ଆପଣ ସବୁକିଛି ଏଟାକୁ ଦେଖିଲେ। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି ତେବେ ଆସିପାରନ୍ତି। ଇଏ ହେଉଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆସିଲା ପରେ ଏଇଠାରେ ଆପଣ ନୃସିଂହନାଥ ବାବାଙ୍କ ମନ୍ଦିର ଦେଖିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚିନ୍ତ ଭାବରେ ଗୋଟେ ଛୋଟିଆ କମେଣ୍ଟ କରିକି ଜଣାଇବେ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା।